ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା ପୃଥିବୀ ପାଇଁ ଘଣ୍ଟାଟିଏ କାହିଁକି। ତ ଦର୍ଶକ ବନ୍ଧୁ, ଆସୁନ୍ ଜାଣମା ପୃଥିବୀ ପାଇଁ ଘଣ୍ଟାଟିଏ କାହିଁକି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ପ୍ରଥମ ଥର ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଘଣ୍ଟିକୁ ଅଲ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପୃଥିବୀ ପାଇଁ ଘଣ୍ଟାଟିଏ। ମାର୍ଚ୍ଚ 23 ତାରିଖରେ 1 ଘଣ୍ଟା ପାଇଁ ବନ୍ଦ ରହିବ ଲାଇଟ୍। 23 ତାରିଖ ଆର୍ଥ ଆୱାରରେ ରାତି 8:30ରୁ 9:30 ଯାଏଁ ଲାଇଟ୍, ଫ୍ୟାନ୍ ସମେତ ଘରର ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବନ୍ଦ ରଖିବା ଲାଗି ଆହ୍ୱାନ ଦିଆଯାଇଛି। ପୃଥିବୀର ସୁରକ୍ଷା ଲାଗି ପ୍ରତିବର୍ଷ ମାର୍ଚ୍ଚ ମାସର ଚତୁର୍ଥ ଶନିବାର ପୃଥିବୀବାସୀ 1 ଘଣ୍ଟା ପର୍ଯ୍ୟନ୍ତ ନିଜର ଅନାବଶ୍ୟକ ଇଲେକ୍ଟ୍ରୋନିକ୍ ସାମଗ୍ରୀର ସୁଇଚ୍ ଅଫ୍ କରିଥାନ୍ତି। ପୃଥିବୀର ସୁରକ୍ଷା ଲାଗି ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିବା ଏବଂ ପାଣିପାଗ ପରିବର୍ତ୍ତନର ସମାଧାନ ଲକ୍ଷ୍ୟରେ ଆର୍ଥ ଆୱାର ପାଳନ କରାଯାଇଥାଏ। 2010 ମସିହା ପରଠାରୁ ସାରା ଦେଶରେ ଆର୍ଥ ଆୱାର କାର୍ଯ୍ୟକ୍ରମ ପାଳନ କରାଯାଉଛି। ସମସ୍ତ ସରକାରୀ ସଂସ୍ଥା, ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ଏହି ଆର୍ଥ ଆୱାର ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ କାଳ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। 2008 ମସିହା ପରଠାରୁ ଏହା ବିଶ୍ୱସ୍ତରରେ ପାଳନ କରାଯାଉଛି। 2010 ମସିହାରେ ଆମେରିକାରେ 16% ଜନସାଧାରଣ ଏହାକୁ ସମର୍ଥନ ଜଣାଇଥିଲେ। 2016 ମସିହାରେ ମୁମ୍ବାଇରେ ଆର୍ଥ ଆୱାର ପାଳନରେ 80 ମେଗାୱାଟ ବିଦ୍ୟୁତ ବଞ୍ଚି ପାରିଥିଲା। ବିଶ୍ୱର 88ଟି ରାଷ୍ଟ୍ରର 4000 ମହାନଗରୀରେ ପ୍ରତିବର୍ଷ ଆର୍ଥ ଆୱାର ପାଳନ କରାଯାଉଛି ଓ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ରଖିବା ପାଇଁ କୋଟି କୋଟି ଜନତା ପ୍ରତିବର୍ଷ ଅନ୍ତତଃ ଘଣ୍ଟାକ ପାଇଁ ସବୁ ବୈଦ୍ୟୁତିକ ଯନ୍ତ୍ରାଦି ବ୍ୟବହାରକୁ ବନ୍ଦ ରଖୁଛନ୍ତି। ଭାରତ 2009ରେ ଏହି ଅଭିଯାନରେ ସାମିଲ ହେବା ପରଠାରୁ କେବଳ ଦିଲ୍ଲୀରେ 700 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ ହୋଇପାରିଥିଲା। ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର ମଧ୍ୟ ଏହି ଅଭିଯାନରେ ଯୋଡ଼ି ହୋଇଛି। ସେ ମଧ୍ୟ ଆର୍ଥ ଆୱାର ପାଳନକୁ ସମର୍ଥନ କରିଛି। ଦିଲ୍ଲୀ, ମୁମ୍ବାଇ ସମେତ Los Angeles, Hong Kong, London, Sydney, Rome, Manila, Singapore, ଦୁବାଇରେ ମଧ୍ୟ ଏହି ଆର୍ଥ ଆୱାର ପାଳନ କରାଯିବ। ତେଣୁ ସମସ୍ତେ ଏହି ଆର୍ଥ ଆୱାରକୁ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।